ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା, ସିଦ୍ଧ ପୁରୁଷ ଅରକ୍ଷିତ ଦାସ ଏଇଠି ତାଙ୍କର ସାଧନା କରିଥିଲେ। ଆସନ୍ତୁ ବୁଲିଯିବା ମା ଓଳାଶୁଣୀଙ୍କ ପୀଠ ବି ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ଦେଖନ୍ତୁ। ପ୍ରଭୁଙ୍କର ପ୍ରସିଦ୍ଧ ପୋଡ଼ପିଠା ଭୋଗ ହୁଏ ଏଠି। କିଛି ଲାଭ ନାହିଁ ଦେଖିଲେ, ଦେଖ କେତେ ବଡ଼ ପୋଡ଼ପିଠା ପ୍ରଭୁଙ୍କର ପିଠା। ମାନେ ବହୁତ ଜୋରେ ଖରା ହେଉଛି ଆଜି ଏଠି, ଟିକେ ଦେଖନ୍ତୁ ବହୁତ ବଢ଼ିଆ ପରିବେଶ ହେଇଛି, ବହୁତ ସୁନ୍ଦର ହେଇଛି ଜାଗାଟା। ଇଏ ଆମ ସାଇ, ଏଇ ଦେଖ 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 ନମ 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 ସବୁବେଳେ ଛାଲ ସିନା ଫୁଲ ଗଛ ମୂଲ ଗଛ ବଢ଼ିଆ ହେଇଛି ଗଛଟା, ଆଉ ତ କିଛି ନାହିଁ ଲୋକଙ୍କର, ସବୁ ଖାଲି ନାଁ ଗୁଡ଼ା ଲେଖିକି ଗାଡ଼ି ପକେଇଛନ୍ତି ତା ଦେହରେ ନା, ଗଛଟା ବଢ଼ିଆ ହେଇଛି ନା, ଭଲ ସାଇଜ୍ରେ ହେଇଛି ଗଛଟା, କଟା ହେଇଛି କୁଡ଼ିଆଟା ଭଲ ହେଇଛି ବସିବା ପାଇଁ ଏଠି ଖବର କ'ଣ ରାତି କଥା।
ଠାକୁରଙ୍କର ଭୋଗ।